ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଗୋଟେ ପିଲା ସାଙ୍ଗଟେ ଗୋଟେ ଘରକୁ ଯିବାର ଥିଲା। ତ ସେ ଘରକୁ ଯିବାକୁ ସକାଳୁ ସକାଳୁ ମୋତେ 4ଟା ରାତିରୁ ଉଠେଇକି ନାକେଦମ କରିସାରିଛି। ସେ ନିଜେ ଉଠିକି ଗାଧେଇ ପାଧେଇ ସାରିଛି, ବସିଛି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ଡାକେ ନାହିଁ। ମୋତେ ଲାଷ୍ଟକୁ ଡାକୁଛି। ତ ମୁଁ ଏବେ ଉଠିକି ଗାଧେଇ ପାଧେଇ ବାହାରିବି, ତାକୁ ଛାଡ଼ିବାକୁ ଯିବୁ। ତ ମୁଁ ଗାଧେଇ ପାଧେଇକି ଏବେ ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି ତାକୁ ଛାଡ଼ିବାକୁ ଯିବା ପାଇଁ ଷ୍ଟେସନ। ତ ଷ୍ଟେସନରେ ତାକୁ ଛାଡ଼ିବାକୁ ଯିବା ଏବେ। ତ ଆମେ ପୁରା ରେଡ଼ି ହେଇଯାଇଛୁ, ତାର ମୋର, ମୋ ସାଙ୍ଗ ଆଉ ମୋର। ରେଡ଼ି ହେଇସାରିଲା ପରେ ଦେଖନ୍ତୁ ସେ କେମିତି ହିରୋ ଭଳିଆ ପୁରା ଷ୍ଟାଇଲ୍ ମାରି ହେଉଛି, ହାତ କଲର୍ ଯାଇକି ପୁରା ଷ୍ଟାଇଲ୍ରେ, ପୁରା ଲୁକ୍ରେ, ଅଲଗା ଲୁକ୍ରେ। ତାପରେ ମୁଁ ବାହାରିବି। ତାପରେ ଏଇ ରାତି ଦେଖନ୍ତୁ 4:30, 5ଟା ସୁଦ୍ଧା ହେବ ରାତି, ଲୋକ କିଛି ଦେଖାଯାଉନଥାଏ। ସେଇଥିରେ ଆମକୁ ଡାକିକି ଜଲ୍ଦି ଜଲ୍ଦି ଅଛି ବୋଲି ଯିବୁ। ତ ଅଟୋ ଧରିକି ଆମେ ଡାଇରେକ୍ଟ ବାହାରିଲୁ ଷ୍ଟେସନ। ବାଟରେ କିଛିଟା ସବୁ ଦୋକାନ ତ ବନ୍ଦ ଥିଲା। ଚା ହରିକା, ଚା କି ୱାଟର ବଟଲ୍ ବି କିଣିବା ପାଇଁ କିଛି ବି ଦୋକାନ ବଜାର ବି ଖୋଲା ନଥିଲା। ତ ଏଇଟା ଗୋଟେ ଲୁକ୍ଟା ଥିଲା ଏଇଠି, ଯେଉଁ ଲୁକ୍ଟା ହାତ ଗୋଟେ ଲୁକ୍ ଏଠି କ'ଣ। ତ ସେଇଟା ବି ଦେଖିକି ଆମେ ଆଗକୁ ଆଗକୁ ଚାଲିଲୁ। କିଛି ବାଟ ଗଲା ପରେ ବସଷ୍ଟାଣ୍ଡ ଆମର ଆସିଗଲା, ଗୋଟେ ବସଷ୍ଟାଣ୍ଡ, ମତଲବ କି ଷ୍ଟେସନ ପାଖ ବସଷ୍ଟାଣ୍ଡ। ଲୋକ ସେଠି ଭର୍ତ୍ତି। ଷ୍ଟେସନର ଲୁକ୍ଟା ବି ଦେଖିପାରୁଥିବେ ଆଉ ବସଷ୍ଟାଣ୍ଡର ଲୁକ୍ଟା ବି ଦେଖିପାରୁଥିବେ। ଷ୍ଟେସନ ଧୀରେ ଧୀରେ ଆଗକୁ ଦେଖାଯାଉଛି, ଅନ୍ଧାର ଯୋଗୁଁ କିଛି ଦେଖାଯାଉନାହିଁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନ ପାଖରେ। ତ ଆମେ ଦେଖିପାରୁଥିବେ ଆପଣ ଷ୍ଟେସନ ପାଖରେ ଷ୍ଟେସନଟା କେତେ ସୁନ୍ଦର ଦେଖାଯାଉଛି ଦୂରରୁ, ଲାଇଟ୍, ରାତିରେ ଲାଇଟ୍ ଦିଆହେଇ। ତ ଆମେ ତିନି ଜଣ ଅଟୋରେ, ଅଟୋରୁ ଓହ୍ଲେଇ ପଡ଼ି ଆମେ ଚାଲିଲୁ ଆମର ଷ୍ଟେସନ ଆଡ଼କୁ। ତ ଇଏ ଦୁଇ ଜଣ ଆଗରେ, ଦୁଇ ଜଣ ଆଗରେ ତାଙ୍କର ବ୍ୟାଗ୍ ଧରି ଚାଲିଛନ୍ତି, ଗୋଟେ ବଡ଼ ବ୍ୟାଗ୍ଟେ। ଷ୍ଟେସନ ଆଡ଼କୁ ଆମେ ମାଡ଼ି ଚାଲୁଥାଉ। ତ କ'ଣ ହବ ଆଗକୁ? ମତେ କୁଲି ଭଳିଆ ପଛରେ ରଖିଦେଇକି ସେ ତାଙ୍କର ଆଗକୁ ମାଡ଼ି ଚାଲୁଛନ୍ତି। ମତେ ଗୋଟେ ଓଜନିଆ ବ୍ୟାଗ୍ ଧରିକି, ନିଜେ ନିଜେ ବଡ଼ ଭଲ ବ୍ୟାଗ୍ଟେ ଗୋଟେ ଧରିକି, ଦି ଜଣ ସାଙ୍ଗ ହେଇକି ଧରିକି ଆଗକୁ ଆଗକୁ ମାଡ଼ି ଚାଲୁଛନ୍ତି। ତ ଆମେ ଷ୍ଟେସନ ଭିତରେ, ଷ୍ଟେସନ ପାଖରେ ଏକା ପହଞ୍ଚି ଜଷ୍ଟ ଷ୍ଟେସନକୁ ଏଣ୍ଟ୍ରି କରୁଛୁ। ଏଇଟା ଏଣ୍ଟ୍ରି ପଏଣ୍ଟ। ତ ଆମେ ସାଙ୍ଗେ ସାଙ୍ଗେ ପ୍ଲାଟଫର୍ମ ଟିକେଟ୍ ଗୋଟେ କରିଦେବୁ। ପ୍ଲାଟଫର୍ମ ଟିକେଟ୍ କରିସାରିଲା ପରେ ଭିତରୁ, ଷ୍ଟେସନ ଭିତରକୁ ଆସି ଦେଖିଲୁ ଆମ ଗାଡ଼ି ଏପର୍ଯ୍ୟନ୍ତ ବି ଆସିନଥାଏ। ତ ମୋବାଇଲରେ ଦେଖିଲା ବେଳକୁ ଲେଟ୍, ବହୁତ ଲେଟ୍ ଅଛି। 6ଟା 20 ସୁଦ୍ଧା ଗାଡ଼ି ଆସି ଲାଗିବ ଆମ ଷ୍ଟେସନରେ। ତ ଆମେ ଯେଉଁ ଷ୍ଟେସନରେ ଠିଆ ଥାଉ ସେଇ ଷ୍ଟେସନ ଏ ଗୋଟେ ଆସିଲା, ଆମ ଶାଲିମାର ଏକ୍ସପ୍ରେସ୍ ଆସିଲା, ଯିଏକି ଆ ପରେ ପରେ ବି ଆସିପାରେ। ଆ ପରେ ପରେ ଆସିବ କୋଣାର୍କ ଏକ୍ସପ୍ରେସ୍, କାହିଁକିନା ଆମେ କୋଣାର୍କ ଏକ୍ସପ୍ରେସ୍ ଯାଉଛୁ। ତ ସେ ସିଧା ମୁମ୍ବାଇରୁ ଭୁବନେଶ୍ୱର ଯାଉଛି, ତ ସେଥିପାଇଁ ଲେଟ୍ ଟିକେ ରଖୁଛି। ତ ଏ ଏକ୍ସପ୍ରେସଟା ଗଲା ପରେ ସେକେଣ୍ଡରେ ଯେଉଁ ଏକ୍ସପ୍ରେସ୍ ଆସିବ, ସେଇଟା ହେଉଛି ଆମ କୋଣାର୍କ ଏକ୍ସପ୍ରେସ୍। କୋଣାର୍କ ଏକ୍ସପ୍ରେସରେ ଆମର ସିଟ୍ ଅଛି ଏ 6ର 68 number seat, A6 bogie, 68 number seat. ତ ଏ ଭିତରେ ସେ ଗଲା। ତ ଏଠି ଜଣେ ଭାଇ ଜଣେ ଯିଏ ସେ ତଳେ ବସି ପଡୁଛନ୍ତି, କିଛି ଉପାୟ ପାଇନାହାନ୍ତି। ସେ କଥା ପଚାରିଲାରୁ ମୋ ସାଙ୍ଗଟା ହସୁଛି, ଇଏ କ'ଣ ଏମିତି ହେଇଛି, କ'ଣ ଏମିତି ଇଏ ହେଲା ଯେ ବସି ପଇଲେ। ତ ମୁଁ ବି ଆଉ ଥକା ଟିକେ ଇଏ କରିକି ମୁଁ ବି ନିଜେ ବସି ପଇଲି। ତାକୁ ବି ଡାକୁଥିଲି ବସିବା ପାଇଁ, କିନ୍ତୁ ସେ ବସିଲାନି। ଟ୍ରେନ୍ ଲେଟ୍ ଯୋଗୁରୁ ବହୁତ ଯାତ୍ରୀ ହଇରାଣ ବି ହେଉଛନ୍ତି ଷ୍ଟେସନରେ। ତ ମୋତେ ଭାରି ବିରକ୍ତି ଲାଗିଲା। କ'ଣ କରିବି, କ'ଣ କରିବି ବୋଲି ଭାବିଲି। ଭାବୁ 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 ସେମିତି ବସିଲି। 6ଟା 20, ଆମେ 5ଟା 30 ହେଇଛି ମାତ୍ର, ଆଉ ଆହୁରି ଘଣ୍ଟାଟେ ରହିଲେ 5ଟା 30। ଆମେ ତ ବେଳାବେଳି ପଳେଇଛେ, କ'ଣ କରିବା? ତ ଆମେ କିଛି ସବୁ ନ ପାଇ ଆମେ ବୁଲିବାକୁ ପଳେଇଲୁ ସିଡ଼ି, ଉପର ସିଡ଼ି। ଆମେ, ମୁଁ ଏଇଟା ନାଁ ବି ଜାଣିନି ନିଜେ। ଉପର ସିଡ଼ି ଠିଆ ହେଲେ ଉପର ଉପର ମନ ମନ ଉଠିଯିବ। ତ ଆମେ ତାର ମୋର ଟିକେ ବୁଲିବାକୁ ଚାଲିଲୁ। ଦେଖନ୍ତୁ ସେ କେମିତି ଟଙ୍କା ଟଙ୍କା ହେଇକି ଆଗରେ ଆଗରେ ଦୌଡ଼ିକି ପଳେଇଲା, ପଳେଇଲା। ତୁ ଆସ, ମୁଁ ଯାଉଛି ଆଗରେ ଦୌଡ଼ିକି। ଏ ହଉଛି, ମୁଁ ଜାଣିଛି ସବୁ, ମୁଁ ଆଗରେ ଦୌଡ଼ିକି ପଳେଇବି। ଯିବା ଭିତରେ ଆପଣଙ୍କୁ ସକାଳର ଷ୍ଟେସନ, ସକାଳ ପ୍ରଥମ କିରଣଟା ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ ପୁରା, ମତଲବ କି ସୂର୍ଯ୍ୟ ଏବେ ସାଙ୍ଗେ ସାଙ୍ଗେ ଉଦୟ ହେଉଛନ୍ତି। ତ କିରଣଟା ଦେଖନ୍ତୁ ପୁରା ନାଲି, ପୁରା ନାଲି, ଆକାଶ ପୁରା ନାଲି ଏବେ ହେଇଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆକୁ ଦେଖିବା ପାଇଁ ଲୋକ ବି ଅନେଇ ବସିଛନ୍ତି। ଏଠି ପ୍ରାୟ ଲୋକ ଭିଡ଼ିଓ ସୁଟିଂ କରୁଛନ୍ତି। ତ କ୍ୟାମେରା ଦେଖାଯାଉନାହିଁ, ପ୍ରାୟ ତ ପ୍ରାୟ ଲୋକ ଭିଡ଼ିଓ ସୁଟିଂ କରୁଛନ୍ତି। ଷ୍ଟେସନରେ ଏତେ ଭିଡ଼ ଥିଲା ଯେ ଆମେ, ମୁଁ ଆଉ ଷ୍ଟେସନ ଭିଡ଼, ତାକୁ ବସେଇବା ଭିଡ଼ିଓ, ସିଟ୍ରେ ବସେଇବା ଭିଡ଼ିଓ ସୁଟିଂ କରିପାରିନି। ତ ତେଣୁ ଆମେ ବାହାରିକି ଚାଲି ଆସିଲୁ ତାକୁ ବସେଇକି। ତ ଫାଇନାଲି ଆମେ ତାକୁ ଛାଡ଼ିକି ଆମେ ଆମର ରୁମ୍କୁ ରିଟର୍ଣ୍ଣ କରୁଛୁ ଏବେ। ଏତିକିରେ ମୁଁ ବ୍ଲଗ୍ ବନ୍ଦ କରୁଛି। ଜୟ ଜଗନ୍ନାଥ।